ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି କେବଳ 2 ମିନିଟରେ ଆପଣ ଆପଣଙ୍କର ଅସୁନ୍ଦର ଦାନ୍ତକୁ କ୍ଷୀର ଭଳି ଧଳା କରିପାରିବେ। ଆମମାନଙ୍କର ଅଳ୍ପ ଅସାବଧାନତା ବଶତଃ ଦାନ୍ତ ହଳଦିଆ ହୋଇଯାଏ। ଏହା ଛଡ଼ା ଆବଶ୍ୟକତା ଠାରୁ ଅଧିକ ମିଠା ଖାଇବା, କୋଲ୍ଡ ଡ୍ରିଙ୍କସର ଅଧିକ ସେବନ କରିବା, ତମ୍ବାଖୁ ଗୁଡ଼ାକୁ ମଦ ପିଇବା, ଦାନ୍ତକୁ ଠିକ୍ ରୂପେ ସଫା ନ କରିବା ଯୋଗୁଁ ଦାନ୍ତ ହଳଦିଆ ପଡ଼ିବା ଆରମ୍ଭ ହୋଇଯାଏ ଏବଂ ଭିତର ଆଡ଼ୁ କଳା ମଧ୍ୟ ପଡ଼ିଯାଏ। ଦାନ୍ତର ହଳଦିଆପଣକୁ ଲୋକମାନେ ଅନ୍ୟମାନଙ୍କ ସାମ୍ନାରେ ହସିବାକୁ ଲାଜ କରିଥାନ୍ତି। ଯଦି ଆପଣ ବି ଦାନ୍ତର ହଳଦିଆପଣ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଯଦି ଆପଣଙ୍କର ଦାନ୍ତରେ ପୋକ ବା ପାଇରିଆ ଭଳି ସମସ୍ୟା ଥାଏ, ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଫାଇଦା ଦେବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସର୍ବପ୍ରଥମେ ଜାଣିବା ଏହି ଉପାୟ କରିବା ପାଇଁ ଆପଣଙ୍କୁ କେଉଁ ଜିନିଷର ଆବଶ୍ୟକତା ପଡ଼ିବ। ନମ୍ବର 1 ଲବଙ୍ଗ, ନମ୍ବର 2 ଟୁଥପେଷ୍ଟ, ନମ୍ବର 3 ଲେମ୍ବୁ ଏବଂ ବେକିଂ ପାଉଡର। ଏହି ଉପାୟ ପାଇଁ ସର୍ବପ୍ରଥମେ ଆପଣଙ୍କୁ ଲବଙ୍ଗର ଆବଶ୍ୟକତା ପଡ଼ିବ। 5-6ଟି ଲବଙ୍ଗ ନିଅନ୍ତୁ ଏବଂ ଏହାକୁ ପେଷି ଏହାର ପାଉଡର ବନେଇ ଦିଅନ୍ତୁ। ତାପରେ ଆପଣଙ୍କୁ ଟୁଥପେଷ୍ଟର ଆବଶ୍ୟକତା ପଡ଼ିବ। ଯେକୌଣସି ଟୁଥପେଷ୍ଟ ବ୍ୟବହାର କରିପାରିବେ। ଆପଣ ଯେତିକି ସକାଳେ ବ୍ରଶ କରିବା ବେଳେ ବ୍ୟବହାର କରନ୍ତି, ଠିକ୍ ସେତିକି ପେଷ୍ଟ ଆପଣ ସେହି ଲବଙ୍ଗ ଗୁଣ୍ଡ ସହ ମିଶାନ୍ତୁ। ଏହାପରେ ଆପଣଙ୍କୁ ଲେମ୍ବୁର ଆବଶ୍ୟକତା ପଡ଼ିବ। ଆପଣ ସେଥିରେ ଅଧା ଲେମ୍ବୁ ରସ ମିଶାନ୍ତୁ। ଶେଷରେ ଆପଣଙ୍କୁ ଯେଉଁ ଜିନିଷର ଆବଶ୍ୟକ ତାହା ହେଲା ବେକିଂ ପାଉଡର। ବେକିଂ ପାଉଡର ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଏବେ ଆପଣ ଏହି ମିଶ୍ରଣରେ ଅଧା ଚାମଚରୁ କମ୍ ବେକିଂ ସୋଡ଼ା ମିଶାନ୍ତୁ। ଏବେ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଆପଣ ନିଜର ଟୁଥବ୍ରଶ ନିଅନ୍ତୁ ଏବଂ ବ୍ରଶ ସହାୟତାରେ ଏହି ମିଶ୍ରଣକୁ ନିଅନ୍ତୁ ଓ ଆପଣଙ୍କର ଦାନ୍ତକୁ ଲଗାତାର 2 ମିନିଟ୍ ପର୍ଯ୍ୟନ୍ତ ବ୍ରଶ କରନ୍ତୁ, ଯେମିତି ଆପଣ ପ୍ରତିଦିନ ବ୍ରଶ କରନ୍ତି। ଠିକ୍ ସେହି ପ୍ରକାର ଆପଣ ନିଜର ଦାନ୍ତକୁ ବ୍ରଶ କରନ୍ତୁ। ବନ୍ଧୁଗଣ, 1-2 ମିନିଟ୍ ବ୍ରଶ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କର ଦାନ୍ତରେ ଯେଉଁ ହଳଦିଆପଣ ଥିଲା ବା ଯେଉଁ କଳାପଣ ଥିଲା ଏବଂ ପୋକ ବା ପାଇରିଆ ଥିଲା ତାହା ସମ୍ପୂର୍ଣ୍ଣ ଶେଷ ହୋଇଯିବ ଏବଂ ମାତ୍ର ଥରେ ବ୍ୟବହାର ଦ୍ୱାରା ଆପଣଙ୍କର ଦାନ୍ତ କ୍ଷୀର ଭଳି ଚମକିବାକୁ ଲାଗିବ। କାରଣ ବନ୍ଧୁଗଣ, ଏହା ମଧ୍ୟରେ ଆମେ ଯେଉଁ ଲେମ୍ବୁର ବ୍ୟବହାର କରିଛୁ ସେଥିରେ ସିଟ୍ରିକ୍ ଏସିଡ୍ ଥାଏ, ଯାହା ଆମ ଦାନ୍ତର ମଇଳା ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ତାପରେ ଆମେ ଯେଉଁ ଏଥିରେ ବେକିଂ ପାଉଡର ବ୍ୟବହାର କରିଅଛନ୍ତି ସେଥିରେ ସୋଡ଼ିୟମ୍ ଆଲୁମିନିୟମ୍ ସଲ୍ଫେଟ୍ ଥାଏ, ଯାହା ଆମ ଦାନ୍ତ ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ତାପରେ ଆମେ ଯେଉଁ ଟୁଥପେଷ୍ଟ ବ୍ୟବହାର କରିଥାଉ ସେଥିରେ ତ ଆମ ଦାନ୍ତ ସଫା କରିବା ପାଇଁ ବହୁତ ଜିନିଷ ମିଳିଥାଏ ଏବଂ ଶେଷରେ ଆମେ ଯେଉଁ ଲବଙ୍ଗର ବ୍ୟବହାର କରିଅଛନ୍ତି ତାହା ଆମ ଦାନ୍ତର ପୋକ ଏବଂ ହଳଦିଆ ପଣର ଅନ୍ତ କରିବ ଏବଂ ଆପଣଙ୍କର ଯେଉଁ ପାଇରିଆ ସମସ୍ୟା ଅଛି ତାହା ସବୁଦିନ ପାଇଁ ଶେଷ କରିଦେଇଥାଏ। ଏହି ମିଶ୍ରଣକୁ ବନେଇ ସାରି ବ୍ରଶ ସହାୟତାରେ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଦାନ୍ତକୁ ବ୍ରଶ କରନ୍ତୁ। ତାପରେ ଆପଣଙ୍କର ମୁହଁ ସମ୍ପୂର୍ଣ୍ଣ ସଫା କରିଦିଅନ୍ତୁ। ପ୍ରଥମ ବ୍ୟବହାରରୁ ହିଁ ଆପଣଙ୍କୁ ଜବରଦସ୍ତ ଫାଇଦା ମିଳିବ। ବନ୍ଧୁଗଣ, ଆପଣ ଏହି ଉପାୟର ବ୍ୟବହାର କେବଳ ସପ୍ତାହରେ ଥରେ କରିବା ଆବଶ୍ୟକ। ଯଦି ଆପଣଙ୍କର ଦାନ୍ତ ପ୍ରଥମ ଥରରେ ହିଁ ସଫା ହୋଇଯାଉଛି ତେବେ ଆପଣଙ୍କୁ ଆଉ ଏହାର ବ୍ୟବହାର କରିବା ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣଙ୍କର ପାଇରିଆ ଭଳି ସମସ୍ୟା ଥାଏ ତେବେ ଏହାକୁ 7 ଦିନରେ ଥରେ ବ୍ୟବହାର କରିପାରିବେ। ଏହା ଆପଣଙ୍କର ଦାନ୍ତକୁ କ୍ଷୀର ଭଳି ଚମକାଇଥାଏ। ତେବେ ବନ୍ଧୁଗଣ, ଜାଣିଲେ ତ ଅତି ସହଜ ଏବଂ ସରଳ ଉପାୟରେ କିପରି ଆପଣ ହଳଦିଆ ଦାନ୍ତକୁ କ୍ଷୀର ଭଳି ଧଳା କରିପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।